दर्शक बन्धु दीप आप सात कौडीको यो स्थान रे पोति दिनु देखि आपणको बन्द भाग्य र ताला खोलियो आपणको आपण भाग्य र साथ मिजबि कार्ज्यो सथणको निश्चित सफलता मियो त दर्शक बन्धु चलित बर्ष एकतिस अक्टोबर गुरुबार दिन दीपवली पान त आज र यो भिडियोटी मि ତାହା ବହୁତ ହିଁ ଶକ୍ତିଶାଳୀ ଉପାୟ ଅଟେ ଆପଣମାନଙ୍କର ଫାଇଦା ପାଇଁ କମ୍ ସେ କମ୍ ଆପଣ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ କାରଣ ଏପରି ପବିତ୍ର ଦିନ ବର୍ଷକରେ ଥରେ ମାତ୍ର ହିଁ ଆସିଥାଏ ବାରମ୍ବାର ଏହି ଶୁଭ ଦିନ ବର୍ଷରେ ଆସିନଥାଏ ସେଥିପାଇଁ ଆପଣ ଏହି ଭିଡ଼ିଓଟିକୁ ହାତଛଡ଼ା କରନ୍ତୁ ନାହିଁ ଆଜିର ଏହି ଭିଡ଼ିଓଟିରେ ଯେଉଁ ଉପାୟଟି ମୁଁ ଆପଣମାନଙ୍କୁ କହିବି આપણો પવિત્ર દિવાળી રે એહી ઉપાયટી કુ નિશ્ચય પાલન કરંતુ દેખીબે આપણકુ 100% લાભ નિશ્ચિત ભાબરે મિલિબો દર્શક બંધુ કૌડી સમુદ્ર મંથન બળે ઉત્પર્ણ હોઈતિલા માં લક્ષ્મી મધ્ય સમુદ્ર મંથનરુ ઉત્પર્ણ હોઈતિલે એથી પઈ કૌડી મધ્ય સમુદ્રંકર પુત્રી અટંતિ માં લક્ષ્મી મધ્ય સમુદ્રંકર પુત્રી અટંતિ દૃષ્ટિરૂ કૌડી કોડી મધ્ય અટે તો વર્ષ દીપાવળી બહુ શુભ સંજોગે પડુઅી કારણ ગુરુવારટી મા્મીંકર અત્યંત પ્રિય બાર હોય વર્ષ દીપાવલી ગુરુાર દિવ પડુ તો પવિત્ર શુભ આપણ ઉપાય ફળ પ્રદાન કરી થાય તો દર્શક બંધુ પવિત્ર ଆପଣ ସାତଟି ହଳଦିଆ କଉଡ଼ିକୁ ନେଇ ଏହି ସ୍ଥାନରେ ରଖିଦିଅନ୍ତୁ ଆପଣଙ୍କର ଭାଗ୍ୟ ବଦଳିଯିବ ଯେଉଁଠାରେ ଆପଣଙ୍କୁ ଏକ ଟଙ୍କା ମିଳୁଥିଲା ସେଠାରୁ ଆପଣଙ୍କୁ ଶହେ ଟଙ୍କା ମିଳିବ ଆପଣଙ୍କର ଇଚ୍ଛାଫର୍ତ୍ତି ପାଇଁ ଏବଂ ଆପଣଙ୍କୁ ସଠିକ୍ ଦିଗରେ ଧନ ପ୍ରାପ୍ତି ପାଇଁ କଉଡ଼ି ଏକ ମାଧ୍ୟମ ହୋଇଥାଏ କଉଡ଼ି କୌଣସି ସାଧାରଣ ବସ୍ତୁ ନୁହେଁ ଏହା ଏକ ଚମତ୍କାରୀ ବସ୍ତୁ ଅଟେ କଉଡ଼ିର ପ୍ରୟୋଗ କରି ଆଜି ବି ଅନେକ ବ୍ୟକ୍ତି ଧନୀ ହୋଇପାରିଛନ୍ତି ଦର୍ଶକ ବନ୍ଧୁ କଉଡ଼ିଟି ଅତ୍ୟନ୍ତ ଶକ୍ତିଶାଳୀ ବସ୍ତୁ ହୋଇଥାଏ ଦର୍ଶକ ବନ୍ଧୁ ଆପଣଙ୍କୁ କେବଳ କଉଡ଼ିକୁ ସଠିକ୍ ଭାବରେ ପ୍ରୟୋଗ କରିବାର ଅଛି ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ କଉଡ଼ି ସହ ଜଡ଼ିତ ଏକ ଚମତ୍କାରୀ ଉପାୟ ବିଷୟରେ କହିବି ଯାହାକି ଆପଣଙ୍କୁ ଏହି ପବିତ୍ର ଦୀପାବଳି ଦିନ କରିବାକୁ ପଡ଼ିବ ଦର୍ଶକ ବନ୍ଧୁ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ କ୍ଷୁଦ୍ର ନିବେଦନ जो मैले आम च्याने नुवा अहिले दयकरी च्यानेटि सब्सक्राइब गरिदिनु भिडियो करी, करी कमेन्ट बक्स्रे जयमा लक्ष्मी अवश्य लेखिदिनु त आसु प्रथम प्रयोग विषय जाँदा बहुत ध्यान सहक आपडियो देखा आपण हलदिया रङ्गर कौडि नियु एवं दिन विधि

এদ্বারা আপনার সমস্ত মনস্কামনা পূরণ হওয়া লাগি থাকে এবং এই ঝাড়ুয় আপন যে সফা করবে সেই স্থানটি পবিত্র হয়ে যাই থাকে এপরি করা দ্বারা আপনার ঘরে যেতে বিস্তু সমস্যা রয়েছে যেতে বি নকারক শক্তি রয়েছে তা সম্পূর্ণ ভাবে দূরে যাই থাকে এবং সেই স্থানের স্বয়ং মা লক্ষ্মীকর বিজমান হয়ে থাকে এবং সর্বদা আপনার ঘরে অন্ন এবং ধন ଭରି ହୋଇ ରହିଥାଏ ଦର୍ଶକ ବନ୍ଧୁ ଦ୍ୱିତୀୟ ପ୍ରୟୋଗଟି ହେଉଛି ଆପଣ ତିନୋଟି ହଳଦିଆ ରଙ୍ଗର କଉଡ଼ିକୁ ଗୁନ୍ଥି ମାଳା ତିଆରି କରନ୍ତୁ ତାପରେ ଆପଣ ଏହି ମାଳାଟିକୁ ନେଇ କୌଣସି ବି ଗୋମାତାଙ୍କୁ ପିନ୍ଧାଇ ଦିଅନ୍ତୁ କାରଣ ଗୋମାତାଙ୍କୁ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ମାନଯାଏ ଏପରି କରିବା ଦ୍ୱାରା ଆପଣଙ୍କ ମନରେ ଯାହାବି କିଛି ମନସ୍କାମନା ଅଛି ତାହା ଖୁବ୍ ଶୀଘ୍ର ପୂରଣ ହେବ ଆପଣ ଏହି ଦିନଟିକୁ କେବେ ବି ହାତ ଛଡ଼ା କରନ୍ତୁ ନାହିଁ କାହିଁକିନା ଚଳିତ ବର୍ଷ ଦୀପାବଳି ଗୁରୁବାର ଦିନ ପଡ଼ୁଛି ଯାହାକି ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବାର ଅତ୍ୟନ୍ତ ଶୁଭ ଦିନ ଅଟେ ଆପଣ ଏହି ମହାନ ଉପାୟଟିକୁ ନିଶ୍ଚୟ କରନ୍ତୁ ତ ଏବେ ଆସନ୍ତୁ ଜାଣିବା ତୃତୀୟ ପ୍ରୟୋଗ ବିଷୟରେ ଆପଣ ଗୋଟିଏ କଉଡ଼ିକୁ ଆଣି ଗୋଟିଏ ଲାଲ କପଡ଼ାରେ ବାନ୍ଧି ଦିଅନ୍ତୁ ତାପରେ ଆପଣ ସେହି ଲାଲ କପଡ଼ାରେ ବନ୍ଧା ହୋଇଥିବା କଉଡ଼ିକୁ